ବର୍ଷର ବାଳୁତ ପିଲା, ଦେଶ ପାଇଁ ସେ ଜୀବନ ଦେଲା। ଏକଥା ଆପଣମାନେ ପିଲାବେଳେ ବହିରେ ପଢ଼ିଥିବେ। ଆଜି ଦେଶର ସେହି ସର୍ବକନିଷ୍ଠ ମୁକ୍ତିଯୋଦ୍ଧାଙ୍କ ଜନ୍ମଦିନ 1926 ମସିହା ଅକ୍ଟୋବର 5 ତାରିଖ ମାନେ ଆଜିର ଦିନ ଆମ ଓଡ଼ିଶା ମାଟିମା କୋଳରେ ପାଦ ଥାପିଥିଲେ ଦେଶର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା, ନା ତାଙ୍କର ବାଜି ରାଉତ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମର ହରି ରାଉତଙ୍କ ପୁଅ ବାଜିଆ। ପିଲାଟି ବେଳୁ ସେ ବାପାଙ୍କୁ ହରାଇ ମାଆଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ। ବୃତ୍ତି ଭାବେ ଡଙ୍ଗାଘାଟ ଜଗିବା ତାଙ୍କର କାମ ଥିଲା। 1938 ମସିହା ଅକ୍ଟୋବର ମାସ 11 ତାରିଖ ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀଘାଟରେ ଡଙ୍ଗା ଜଗି ରହିଥିଲେ ବାଳକ ବାଜିଆ। ପ୍ରଜାମଣ୍ଡଳର ହୁକୁମ ଥିଲା ନଦୀଘାଟରୁ ଦୂରରେ ଡଙ୍ଗା ଲୁଚେଇ ରଖିବ, କୋରା ଫୌଜମାନେ ଯେପରି ନଦୀ ପାର ନ ହୁଅନ୍ତି ସେମାନଙ୍କ ଗତିବିଧି ଉପରେ ନଜର ରଖିବ। ପ୍ରଜାମଣ୍ଡଳର ହୁକୁମ ରକ୍ଷା କରି ସେ ଇଂରେଜମାନଙ୍କୁ ଡଙ୍ଗାରେ ନଦୀ ପାରି କରିବାକୁ ମନା କଲେ। ଫିରିଙ୍ଗି ଫୌଜ ରାଗ ତମତମ ହୋଇ ବାଜିଆଙ୍କ ଉପରେ ଝପଡ଼ି ପଡ଼ିଲେ। ହିତାହିତ ଜ୍ଞାନ ହରାଇ ବର୍ବର ଫିରିଙ୍ଗି ଫୌଜ 12 ବର୍ଷ କଅଁଳ ପିଲାଟା ଉପରେ ଗୁଳି ବର୍ଷଣ କଲେ। ଲିଭିଗଲା ଏ ଜାତିର ଏକ ମହାନ ବିପ୍ଳବର ଅଗ୍ନିଶିଖା। ଆଜି ଜନ୍ମଦିନରେ ସେ ମହାନ ଦେଶପ୍ରେମୀ ବାଜି ରାଉତଙ୍କୁ ଅର୍ଗସ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।